तो बाबा को दर्शन करिया मंदिर फ्रंटा ये बाप झील चलिए चलतु भोग कि नवा दीप भोग सब कि नलु हाँ से देखो बाहर लोग किसी जागर को बहुत भिड़ आज तो सोमवार टे गहली अच्छी
ନଈରୁ ଭକ୍ତ ମାନେ ପାଣି ନେଇକି ବାବାଙ୍କ ପାଖରେ ଜଳାଭିଷେକ କରନ୍ତି। ଏବେ ବର୍ଷା ପାଇଁ ବହୁତ ବଢ଼ି ଯାଇଛି, ହେଲେ ବହୁତ ଦୂରକୁ ଯାଇକି ନେବାକୁ ପଡ଼େ। ମା ପାର୍ବତୀଙ୍କ ମନ୍ଦିର। ଏଠି ସବୁ ରୋଷେଇ ହେବା ପାଇଁ କାଠ। ଶନିଦେବଙ୍କ ମନ୍ଦିର। जय मां दुर्गा। भाई को फोन करी से बक्रेश्वर गति महादेव गति गलु बाण सब केते बाट रहिलानी
ଯେତେ ବାଟ ଦଉ ଝାଡ଼ା କରିଥିବ ଯିବା ଖାଇବା ପଳେଇବା। गुरु ब्रह्मा गुरु विष्णु गुरु Mama no, mama no. ଆମର ଏବେ ଦର୍ଶନ ସରିଗଲା, ଆମେ ଏବେ ଘରକୁ ଫେରୁଛୁ। ଦିଦି ଗଲା ଗୋଟେ ଲଲିପପ୍ ଖାଇଲେ, ତା ବାବା ଗୋଟେ ଚଣା ଖାଉଛନ୍ତି। ଏପଟ ସାଇଡ଼ରେ ଚଣା କହୁଛନ୍ତି, ଆମ ସେପଟେ ଝାଲ ମଟର। ଏଠି ଆପଣଙ୍କୁ ମକା ମିଳିଯିବ, ଚଣା, ମିଠା। ଭୋଗରାଗ ସବୁ ଏପଟ ରାସ୍ତା ଦେଇ ସବୁ ଆସୁଛନ୍ତି। ଏପଟେ ଯେହେତୁ ପାଣି ହେଇଯାଇଛି